ଜଗନ୍ନାଥ। ଝିଅକୁ ଯୌତୁକ ଦେଉଛନ୍ତି କି? ଝିଅକୁ ଯୌତୁକ ଦେବା ବନ୍ଦ କରନ୍ତୁ। ଯୌତୁକ ଦେବା ବଡ଼ ଅପରାଧ ବୋଲି ଭାବି ନିଅନ୍ତୁ। କାହିଁକି ନା ଯେତେ ଦେଲେ ସେମାନଙ୍କର ପେଟ ପୁରେ ନାହିଁ। ଯଦି ଦେବାକୁ ଚାହୁଁଛନ୍ତି ତେବେ ଝିଅକୁ ସାକ୍ଷର କରାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ପଢ଼ାଅ, ତାକୁ ଲେଖାଅ, ଯାହା କରୁଛନ୍ତି କରନ୍ତୁ, ଭଲ ସଂସ୍କାର ଦେଇ ଛାଡ଼ନ୍ତୁ, କିନ୍ତୁ ଯୌତୁକ ଦିଅନ୍ତୁନି। ଜୟ ଜଗନ୍ନାଥ। ଝିଅକୁ ଯୌତୁକ ଦେଉଛନ୍ତି କି? ଝିଅକୁ ଯୌତୁକ ଦେବା ବନ୍ଦ କରନ୍ତୁ। ଯୌତୁକ ଦେବା ବଡ଼ ଅପରାଧ ବୋଲି ଭାବି ନିଅନ୍ତୁ। କାହିଁକି ନା ଯେତେ ଦେଲେ ସେମାନଙ୍କର ପେଟ ପୁରେ ନାହିଁ। ଯଦି ଦେବାକୁ ଚାହୁଁଛନ୍ତି ତେବେ ଝିଅକୁ ସାକ୍ଷର କରାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ପଢ଼ାଅ, ତାକୁ ଲେଖାଅ, ଯାହା କରୁଛନ୍ତି କରନ୍ତୁ, ଭଲ ସଂସ୍କାର ଦେଇ ଛାଡ଼ନ୍ତୁ, କିନ୍ତୁ ଯୌତୁକ ଦିଅନ୍ତୁନି। ଜୟ ଜଗନ୍ନାଥ।